ମୋତେ ଏତେ ବର୍ଷ ଦଳରେ ଥିଲି, ଦଳ ତିଆରି କରିବା ପାଇଁ ମଧ୍ୟ ଗୁଣ୍ଡୁଚି ମୂଷା ବେଳେ ମୁଁ ସହଯୋଗ କରିଥିଲି, ଏବଂ ମୋତେ ମନରେ ଗୋଟେ ଆଘାତ ଆସିଲା କି ବିଜୁ ଜନତା ଦଳର ରାଜ୍ୟସ୍ତରୀୟ କିମ୍ବା ଜିଲ୍ଲା ସ୍ତରୀୟ ଯେତେ କାର୍ଯ୍ୟକ୍ରମ ହେଉଛି, କୌଣସି କାର୍ଯ୍ୟକ୍ରମରେ ମୋତେ ସାମିଲ କରାଗଲା ନାହିଁ, ଅଣଦେଖା କରାଗଲା। ଏବଂ ନିଜେ ମୁଁ ମନରେ ଗୋଟେ ଚିନ୍ତା କଲି, ମୋ ଏରିଆର ଲୋକଙ୍କର ସେବା କରିବା ପାଇଁ ମୁଁ ସ୍ୱାଧୀନ ଭାବରେ ମଧ୍ୟ ନିଶ୍ଚୟ ସେବା କରିପାରିବି। ଏ ଦଳରେ ଥାଇ ଦଳର ନେତା ଯିଏକି ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କୁ ଭେଟିବା ପାଇଁ ଅନେକବାର ଚେଷ୍ଟା କଲି, ଭେଟିପାରିଲି ନାହିଁ। ମୋତେ ଦେଖା କରିବା ପାଇଁ ତାଙ୍କ ସିକ୍ୟୁରିଟି କହିଲେ କି ଆଜ୍ଞା ଥାର୍ଡ଼ ଫ୍ଲୋର୍ରେ ତାଙ୍କୁ କହନ୍ତୁ, ସେମାନେ କହିଲେ ଆପଣଙ୍କୁ ଛାଡ଼ିବେ, ନହେଲେ ନାହିଁ। ଗୋଟେ ହେଲା କି ଆଡ଼ିସନାଲ୍ ସେକ୍ରେଟେରୀ କି ମହାପାତ୍ର ଆଦିତ୍ୟ ମହାପାତ୍ର, ଏମାନଙ୍କୁ ଯୋଗାଯୋଗ କଲି, ସେମାନେ ଫୋନ୍ ବି ରେସ୍ପଣ୍ଡ କଲେ ନାହିଁ। ଗୋଟେ ମନରେ ଗୋଟେ ଆଘାତ ଆସିଲା, ପାଞ୍ଚ ଥର ବିଧାୟକ ଏବଂ ଦୁଇଥର ମନ୍ତ୍ରୀ ଆଉ ସିନିୟର ମେମ୍ବର ଜଣେ, ଯଦି ମୋ ଭଳି ଜଣେ ଲୋକ ଯାଇକରି ନେତାଙ୍କୁ ଭେଟିପାରୁନାହିଁ, କେତେ କଷ୍ଟ ଆସିଥିବ। ତେଣୁ ଲାଷ୍ଟକୁ ନିଷ୍ପତ୍ତି ନେଲି, ଦଳରେ ରହି ଲାଭ କ'ଣ, ତେଣୁ ମୁଁ ରିଜାଇନ୍ କରିଦେଲି। ମୁଁ ତାଙ୍କୁ ମଧ୍ୟ ଭେଟିବା ପାଇଁ ଯୋଗାଯୋଗ କରିଥିଲି, କୁଟେ ସାହେବ ମୋତେ କହିଲେ ଯେ ମୁଁ ନିଶ୍ଚୟ ଆପଣଙ୍କୁ ଭେଟେଇବି, ରହନ୍ତୁ। ଗଲା, ବହୁତ ଦିନ ଗଲା। ତାପରେ ସୁଜିତ କୁମାର ବି କହିଲେ ଦାଦା ମୁଁ ତୁମକୁ ଭେଟେଇବି, ସେ ବି ଗଲା। ତାପରେ ପ୍ରଣବ ବାବୁଙ୍କୁ ମଧ୍ୟ କହିଥିଲି ଭେଟେଇବି, ସେ ବି ଭେଟେଇଲେ ନାହିଁ। ତାପରେ କେତେ ଦିନ ମୁଁ ଏମିତି ରହିବି? ତେଣୁ ଦେଖିଲି 2024 ନିର୍ବାଚନରେ ମୋ ଏରିଆର ଲୋକମାନଙ୍କର ମତାମତକୁ ନେଇକରି ଆଗାମୀ ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦ୍ୱୀ କରିବି ନା ନାହିଁ, ଯଦି କରିବି ତାହେଲେ କ'ଣ କରିବି, ଲୋକଙ୍କର ପରାମର୍ଶ ନେବି, ନେଇକରି ଆଗାମୀ ଦିନରେ ସେମାନଙ୍କର ମତାମତକୁ ନେଇକରି ସେମାନଙ୍କର ମର୍ଯ୍ୟାଦାକୁ ନେଇକରି ମୁଁ ପଦକ୍ଷେପ ନେବି। ଦେଖନ୍ତୁ, ନାଇଁ ବହୁତ ଅଛନ୍ତି ଅନକମ୍ଫର୍ଟେବୁଲ ଫିଲ୍ କରୁଛନ୍ତି, ବହୁତ ତ ମରିଗଲେଣି, ତେଣୁ ଯେଉଁମାନେ ଅଛନ୍ତି ବଞ୍ଚିଛନ୍ତି ସେମାନେ ବହୁତ ଅନକମ୍ଫର୍ଟରେ ଅଛନ୍ତି। ମୁଁ ଦେଖିଲି ଯଦି ଏଭଳି ଥିବ ସ୍ଥିତି ତାହେଲେ ମୁଁ କାହିଁକି ରହିବି, ତେଣୁ ପାର୍ଟିରୁ ବାହାର ଗଲି। ଭାଇ, ଯେତେବେଳେ ଆମେ ଦଳ ତିଆରି କଲୁ 1997 2009 ପର୍ଯ୍ୟନ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ଏତେ ସୁନ୍ଦର ମିଳାପି ହୋଇଥିଲେ। 2009 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକୃତିରେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ବହୁତ କିଛି କାମ କରିଛନ୍ତି। ଯେତେବେଳେ ଏଇ ବ୍ୟୁରୋକ୍ରାଟମାନେ ଆସିଲେ, ଯେମିତି ଆପଣଙ୍କର ପ୍ରଥମେ ପ୍ୟାରିମୋହନ ମହାପାତ୍ର, ପରବର୍ତ୍ତୀ ସମୟରେ ପାଣ୍ଡିଆନ ବାବୁ ଆସିଲେ, ଯେତେବେଳେ ଏମାନେ ଆସିଲେ ପରବର୍ତ୍ତୀ ସମୟରେ ଆମମାନଙ୍କର ଆଉ କିଛି ନେତୃତ୍ୱ ରହିଲା ନାହିଁ। ଯେଉଁ କୋଟରୀବାଲା ପ୍ୟାରିବାବୁଙ୍କ ପାଖରେ ଥିଲେ, ସେ କୋଟରୀବାଲା ମଧ୍ୟ ଏ ପାଣ୍ଡିଆନ ବାବୁଙ୍କ ପାଖରେ ଅଛନ୍ତି। ତାଙ୍କ ଚଏସ୍ରେ କେଉଁ ନେତା ରହିବ, କିଏ ରହିବ ନାହିଁ, ଏମାନେ ଚୁଜ୍ କରନ୍ତି, ସେ ଅନୁସାରେ ମାନେ ଚାଲେ। ଆପଣମାନେ ଜାଣିଛନ୍ତି କେଉଁମାନେ ଅଛନ୍ତି, ମୁଁ କାହିଁ ପ୍ରକାଶ କରିବି। ମୁଁ ମୋ ଲୋକଙ୍କ ସାଙ୍ଗରେ ପରାମର୍ଶ କରିବି, ମୋ ଏରିଆର ଲୋକ ଯେତେବେଳେ କହିବେ ସେ ଅନୁସାରେ ମୁଁ ନିଷ୍ପତ୍ତି ନେବି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।